ମୁଁ କ'ଣ ମୋର କରିବୁ ଦେହା କହିବି, ବେଶୀ ସାରା ଗୋଟେ ବଡ଼ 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 ହେଉଛି ସେତେବେଳୁ ବୁଝିଲୁ, କିଛି ପଡ଼ିବ ନାହିଁ, ବହୁତ କଥାବାର୍ତ୍ତା କରୁଛି। ବୁଝିଲୁ ବି ତୁ ଜାଣିନୁ, ଏମିତି ଡେଇଁବି ଜମ୍ପ କରିବି ଅକ୍ଷୟ କୁମାର ଯେମିତି ଉଠାଲା ବୁଝିଲୁ, ସେମିତି ଯାଇକି ଚାପି ଦେବି ଧରିକି ଦେଖିବୁ କି। ଏଇ ଦେଖ ବର୍ତ୍ତମାନ ଚାଲିଲା ମୋ ଷ୍ଟାଇଲ, ଦେଖ ଶଳାକୁ ଦେବି ଧରିକି ଧରିକି ଘାଣ୍ଟି ଦେଖିବୁ ନା।